ପାରିଛେ ଆଲୋକୀକରଣ ବ୍ୟବସ୍ଥା। ଅନ୍ଧାର ନେ ସୟନୁ ବେଶି ଆଦିବାସୀ ପରିବାର ଦେଖୁନି ଭିଜୁଆଲ କେ। ଇ ଚିତ୍ର ଦେଖିଲେ ଆପଣ ଜାଣିପାରୁଥିବେ ଲାଇଟ ଟିକେ ଲାଗି କେତେ ଗୁଲଗୁଲା ହେଉଛନ୍ ଲୁକମାନେ। କେନ ଛୁଆମାନେ ଡିବ୍ରି ଲଗେଇକିନା ପାଠ ପଢୁଛନ୍ ତ ଆର୍ କେ ଗାମଛାକେ ନିଜର ପଙ୍ଖା ଭାବି ଦେଇଛେ। ଖାଲି ନା କେ ମାତ୍ର ବିଦ୍ୟୁତ ତାର ମିଟର ସୁଇଚ ପଏଣ୍ଟ ଲାଗିଛେ, ହେଲେ ଗାଁକେ ପହଞ୍ଚି ନେଇ ପାରବାର ଲାଇଟ। କାଗଜ କଲମ ନେ ବିଦ୍ୟୁତିକରଣ ସରିଥିଲେ ବିଲ ଅନ୍ଧାର ନେ ରହିଛନ୍ ଗାଁ ଲୁକେ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ବଡରମା ପଞ୍ଚାୟତ ନେ ଏନ୍ତା ଚିତ୍ର ଦେଖବାକେ ମିଲିଛେ। ଖାଲି ଲାଇଟ ନାଇଁ, ସେ ରାସ୍ତା ପାଇନ ବାଗିର ଭିନ୍ ଭିନ୍ ମୌଳିକ ସୁବିଧା ନୁ ବଚିକିନା ଅଛନ୍ ଇ ଗାଁର ଲୁକମାନେ। ଘର ଘର ବିଦ୍ୟୁତ ସେବା ପହଞ୍ଚାବା ଲାଗି ହିତାଧିକାରୀଙ୍କ ଠାନୁ 200 ଟଙ୍କା ନିଆଯାଇଥିଲା, ହେଲେ ଏବେ ତକ ଲାଇଟ ନେଇ ଲଗା ହେବାର ବୋଲି ଅଭିଯୋଗ କରିଛନ୍ ସେନର ଲୁକମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଗୋଟେ ସରକାର ଯୋଜନା କରିଛନ୍ ଯେ ଗୋଟେ ଗୋଟେ ଟ୍ୟାଙ୍କି ବାଡ଼ି ଗୋଟେ ଗୋଟେ ଦେଇଦେଇଛନ୍ ଘର ପ୍ରତି, ଆଉ ଗୋଟେ ଗୋଟେ ବୋର୍ଡ଼ ପିଡ଼ି ଦେଇଛନ୍। ହେଲେ ଆମର ସନ୍ତାନମାନେ ବର୍ତ୍ତମାନ ଆମର ଡିବ୍ରିରେ ପାଠ ପଢ଼ୁଛନ୍, ବହୁତ ଦୁଃଖର କଥା ଆଜ୍ଞା। ଆମର ଲଗଭଗ ଆମର 100ରୁ 200 ପର୍ଯ୍ୟନ୍ତ ଆମର ବିଜୁଳି ବତି ଲାଗି ନାହିଁ। ସବୁଆଡ଼େ ଲାଇନ୍ ଲାଗୁଛେ, ଆଉ ଆମର କେନ୍ତା ଇଏ ଅଫିସ ପଡ଼ାନେ ଲାଇନ୍ଟା ନେଇ ଲାଗବାର। ଆମର ଛୁଆ ପିଲାମାନେ କେତେ ଅସୁବିଧା ଥି ଅଛନ୍, ଟ୍ୟାଙ୍କି ବାଡ଼ି ଗୋଟେ ଗୋଟେ ଲଗେଇ ଦେଇଛନ୍, ବୋର୍ଡ଼ ଗୋଟେ ଗୋଟେ ପିଡ଼ି ଦେଇଛନ୍, ଆଉ ଲାଇନ୍ ନିକି କିଛି ନି। ଛୁଆମାନେ ଆମର ଅନ୍ଧାରେ ପାଠ ପଢ଼ୁଛନ୍, କେତେ ଅସୁବିଧା ଥି ଆମେ ରହୁଛୁ ଚଲୁଛୁ। ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନା ନେ ଘର ଘର ବିଦ୍ୟୁତ ଉପକରଣ ଲାଗିଥିଲେ ବି ବିଦ୍ୟୁତ ନାଇଁ ଆସବାର। ବିଦ୍ୟୁତ ସଂଯୋଗ ନାଁ ନେ ଗରିବ ଆଦିବାସୀଙ୍କ ଠାନୁ ପଇସା ଖାଇକିନା ସୁଇଛନ୍ ବିଦ୍ୟୁତ ବିଭାଗର କର୍ମଚାରୀମାନେ। ଇ ନେଇକି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି କେନ୍ସି ଆକ୍ସନ ନାଇଁ ନେଉଥିବାର ଗାଁର ସରପଞ୍ଚ ଅଭିଯୋଗ କରିଛନ୍। ସିଆଡ଼େ ଯେ କୁଚିଣ୍ଡା ଉପଖଣ୍ଡ ନେ ଲାଇଟ ଲଗା ସରିଛେ, ବଡରମା ପଞ୍ଚାୟତର ବିଦ୍ୟୁତ ସମସ୍ୟା ଜଲ୍ଦି ଦୂର ହେବା ବୋଲି କହିଛନ୍ କୁଚିଣ୍ଡା ଉପଖଣ୍ଡ ବିଦ୍ୟୁତ ଅଧିକାରୀ। ଛୁଆମାନେ ପଢ଼ୁଛନ୍ ଯେ ସବୁ ଅନ୍ଧାରରେ ପଢ଼ୁଛୁଁ, ଡିବ୍ରି ଜାଲି କରି ଲଣ୍ଠନ ଜାଲି କରି, ଆଉ ଛୁଆମାନେ ବହୁତ ଅସୁବିଧା ପାଉଛନ୍ ସମସ୍ତେ, ଘର ପରିବାରର ଗାଁର ସମସ୍ତେ, ଆଉ ବିଜୁଳି ବତି ବି ନିଏ ନନା କିଛି ନି। କେତେ ଆମେ ସରକାରକେ ଅନୁରୋଧ କଲେ ବି ଆଉ ଶୁଣବାରନି, ସେ ଯେଇକି କହିଲେ ବି ଆଉ ଶୁଣବାରନି ଆଜ୍ଞା। ଲୋକ ରାତି ହେଲେ ହାତୀ ହେଉଁତା ଜାଗା, ଏଇଟା ଜଙ୍ଗଲ ଏରିଆ ବୋଲିକିରି ଲୋକମାନେ ବି ଆଉ ଡରି ଯାଉଛନ୍ ବାହାରେ ବାହାରକେ ଯିବାର ଲାଗି। ଆଉ କେନ୍ତା କରି ଯଥା ଶୀଘ୍ର ଲାଇନ୍ ଲାଗ୍ବା ତାର ବ୍ୟବସ୍ଥା ଟିକେ କରୁଁତ୍। ସେ ବାବଦରେ ଆମର ଗୋଟେ ବ୍ରିଜ୍ଟେ ଅଛି, ସେ ଗୋଟେ ନଦୀଟେ ଅଛି, ସେ ନଦୀରେ ଆମର ଲାଇନ୍ ଯିବାଟା ଟିକେ ଡିଫିକଲ୍ଟ ଟାସ୍କ ଥିଲା। ତାକୁ ଆମେ ଭେରି ସର୍ଟଲି ଦିନେ ଦୁଇ ଦିନ ଭିତରେ ତାକୁ ଆମେ ଆରେଞ୍ଜ କରିକିରି ସେଠି ନୂଆ ପୋଲ୍ କାଢ଼ି ସେଠି ତାର ଟାଣି ଲୋକମାନଙ୍କୁ ଯେମିତି ଇଲେକ୍ଟ୍ରି ସୁରୁଖୁରୁରେ ପାଇପାରିବେ ତାର ବ୍ୟବସ୍ଥା କରୁଛୁ। ସରକାର ସବୁଆଡ଼େ ବିକାଶ କରୁଥିବାର କହୁଛନ୍, ଗୋଟେ ଆଡ଼େ ଗାଁ ଗାଁକେ ବିଦ୍ୟୁତ ସେବା ଯୋଗାବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଥିବାର ବି କହୁଛନ୍, ହେଲେ ବାର ବାର ଏନ୍ତା ଅଭିଯୋଗ ସାମ୍ନାକେ ଆସୁଛେ। ଯଦି ରାଜ୍ୟ ସରକାର ସବୁ ଗାଁକେ ବିଦ୍ୟୁତ ଯୋଗାଉଛନ୍ ତ ବଡରମା ପଞ୍ଚାୟତ କେନ୍ତା ବଞ୍ଚିଗଲା ସରକାରଙ୍କ ସୁବିଧାନୁ? ଇ ଗାଁର ଗୁହାରି ସରକାରଙ୍କ କାନେ ନେଇ ପଡ଼ବାର କେ? କେବେ ଲାଇଟ ଦେଖିବେ ବଡରମା ପଞ୍ଚାୟତର ଲୋକମାନେ? ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।